हरि ओम हरि भर्गदेवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गदेवस्य धीमहि धियो यो नः प्रचोदयात्। ॐ भूर्भुवः स्वः तत्सवितुर्वरेण्यं भर्गदेवस्य धीमहि धियो यो नः प्रचोदयात्। ॐ नमो भगवते वासुदेवाय। ॐ नमो भगवते पुरुषोत्तमाय। ॐ नमो भगवते चरमनाथाय। आशासुरासि भवदङ्गवल्ली मासि वदासि कृतदुग्धसिन्धुं मन्दास्मितैः निन्दितसारदेन्दु मन्दारविन्दासनं सुन्दरित्यं मन्दारविन्दासनसुन्दरेत्यं मन्दारविन्दासनसुन्दरेत्यं मनोजवमारिततुल्यवेगं जितेन्द्रियं बुद्धिमतावरिष्ठं भ्रातात्मजं वानरयूथमुख्यं श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। श्रीरामदूतं शरणं प्रपद्ये। बोलो आनंद एक बार हरि बोल। बोलो आनंद एक बार हरि बोल। बोलो आनंद एक बार हरि बोल। ॐ अयमारम्भ शुभाय भवतु। गोविन्द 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 पदु गळुछि मकरन्द। बोलो गोविन्द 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 पदु गळुछि मकरन्द। से मकरन्द पान करि से मकरन्द पान करि केळे धरिले ब्रजनारी। से ब्रजनारी अभୟରେ मन ବନ୍ଧାରୁ ନିରନ୍ତରି। ମନ ମନ୍ଦିର ପରେ भगवत पिपासु भगवत मंडली भगवतकार गोष्ठीवृंद माँ माने पुराण तुष्णी माँ माने हे सदन मंडली साधु सन्त वृंद ये पवित्र दरबार रे पवित्र मुहूर्त रे पवित्र कथा गाथा को प्रभुंकर आम दुई पद आलोचना करवा। आमर श्रीमद भागवत लेखक ओडिशार प्रज्ञा पुरुष भक्तिर पूजारी अतिबड़ी जगन्नाथ दास
କଲମ କଲେ ଗୋବିନ୍ଦ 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 ପଦୁଙ୍ଗଳୁଛି ମକରନ୍ଦ। ଆଜ୍ଞା ଗୋବିନ୍ଦ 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 3 ଥର ସେ ଲେଖିଲେ। କାହିଁକି ଲେଖିଲେ? ନା ଯେତେବେଳେ ଗୋପନଗରରେ ଗୋପୀ ଗୋପାଳ ମାନେ ବାର୍ଷିକ ଉତ୍ସବ ପାଳନ କରୁଥିଲେ, ସେ ବାର୍ଷିକ ଉତ୍ସବର ନାମ ଥିଲା ଗିରି ଗୋବର୍ଦ୍ଧନ ପୂଜା। ସେଇ ଗିରି ଗୋବର୍ଦ୍ଧନ ପୂଜାରେ ପ୍ରତ୍ୟେକ ବର୍ଷ ଗୋପୀ ଗୋପାଳ ମାନେ ଦଧି ଗୁଡ଼ ଘିଅ ଲବଣୀ ଇତ୍ୟାଦି ସଂଗ୍ରହ କରି ଫଳମୂଳ ଇତ୍ୟାଦି ସଂଗ୍ରହ କରି ଗୋବର୍ଦ୍ଧନ ପୂଜା କରିବାକୁ ଯାଆନ୍ତି ଇନ୍ଦ୍ରଙ୍କ ନାମରେ। ଭଗବାନ କୃଷ୍ଣଙ୍କର ବୟସ 8ମ ବର୍ଷ। ସେ ତ ଅଜ ଅନଙ୍ଗ ଅନନ୍ତ ଅଚ୍ୟୁତ ଅଜ ଅନଙ୍ଗ ଅନନ୍ତ ଅଚ୍ୟୁତ, ଯାହାଙ୍କର ଅଙ୍ଗ ନାହିଁ, ଯାହାଙ୍କର ଚ୍ୟୁତ ନାହିଁ, ଯିଏ ନିରାକାରରୁ ସାକାର ହୁଅନ୍ତି, ନିର୍ଗୁଣରୁ ସଗୁଣ ହୁଅନ୍ତି, ଭଗବାନ ଲୀଳାମୟ ପୁରୁଷ ଗୋପନଗରରେ ଅଛନ୍ତି। ବିଚାର କଲେ ମୁଁ ଥାଉ ଏ ଗୋପୀ ଗୋପାଳ ମାନେ ନେଇ ଗୋବର୍ଦ୍ଧନ ଗିରିରେ ଗଛ ଲତା ପଥରକୁ ପୂଜା ଦଉଛନ୍ତି। ତେଣୁ ଭଗବାନ କଲେ କ'ଣ? ପ୍ରତ୍ୟେକ ଘର ପ୍ରବେଶ କରି ତାଙ୍କର ସବୁ ସଜଡ଼ା ଯାଇଥିବା ସାମଗ୍ରୀ ପତ୍ରକୁ ଉଚ୍ଚିଷ୍ଟ କରିଦେଲେ। ଉଚ୍ଚିଷ୍ଟ ଜିନିଷ ଭଗବାନଙ୍କ ପାଖରେ ଲାଗୁ ହବନି, କୌଣସି ଦେବାଦେବୀ ନିକଟରେ ଅର୍ଘ୍ୟ ଦେଇ ହବନି। ତେଣୁ ସେମାନେ କଲେ କ'ଣ? ସେ ବର୍ଷ ଗୋବର୍ଦ୍ଧନ ପୂଜା ବନ୍ଦ କରିଦେଲେ। ଏ କଥାଟା ଜାଣିଲେ କିଏ? ନା ଦେବଦେବ ଇନ୍ଦ୍ର। ଦେବତା ମାନଙ୍କର ରାଜା ହେଉଛନ୍ତି ଇନ୍ଦ୍ର। ଇନ୍ଦ୍ର ଏ କଥା ଜାଣି ମନରେ କ୍ରୋଧ ଭାବ ଆସିଲା। ତେଣୁ ଇନ୍ଦ୍ରଦେବ କଲେ କ'ଣ? ତାଙ୍କର 4 ମେଘ ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଆଉ 49 ପ୍ରତି ପବନକୁ ପାର୍ଶ୍ୱକୁ ଡାକି କହିଲେ ଯାଅ ଗୋପପୁରରେ ପ୍ରଳୟ ସୃଷ୍ଟି କର। ତେଣୁ ଇନ୍ଦ୍ରଙ୍କ ଆଦେଶରେ ଗୋପନଗରରେ ପ୍ରଳୟ କରି ବର୍ଷା ହେଲା। ତେଣୁ ଦନେଇ ଦାସ ଗୋପୀ ଭାଷାରେ କହିଲେ ଇନ୍ଦ୍ର ଶପଥ ଦିନ ବୃଷ୍ଟି କଲା, ବଜ୍ରାଘାତେ ପଥର ବରସିଲା, ବଜ୍ରାଘାତେ ପଥର ବରସିଲା, ବଜ୍ରାଘାତେ ପଥର ବରସିଲା। 7 ଦିନ ଯାଏ ଇନ୍ଦ୍ର ରାଜା ରାଗି ଯାଇ ମେଘମାନଙ୍କ ଦ୍ୱାରା ଆଜ୍ଞା ବୃଷ୍ଟିପାତ କଲେ। ଯୋଉ ପ୍ରଳୟ କରି ବର୍ଷା ହେଲା, ଘଡ଼ ଚଡ଼ ଶବ୍ଦରେ ବଜ୍ରାଘାତ କଲେ। ଗୋପନଗର ସମସ୍ତେ ଖିନିମିନି ହୋଇ ଏଣେ ତେଣେ ଧାଁ ଧପଡ଼ ହଉଛି। ଭଗବାନ କୃଷ୍ଣ କହିଲେ କେହି ଭୟ କରନା। ଭଗବାନ କୃଷ୍ଣ ଗୋପୀ ଗୋପାଳ ମାନଙ୍କୁ ନେଇ ଗୋବର୍ଦ୍ଧନ ପର୍ବତକୁ ଉତ୍ପାଟନ କଲେ। ସେଇ ଗୋବର୍ଦ୍ଧନ ପର୍ବତକୁ ଉତ୍ପାଟନ କରି ସେଇ ପର୍ବତ ତଳେ ସେମାନଙ୍କୁ ଆଶ୍ରୟ ଦେଲେ। ଭଗବାନ ଗୋବର୍ଦ୍ଧନ ପର୍ବତକୁ କାଣି ଅଙ୍ଗୁଳିରେ ଉପରକୁ ଟେକିଲେ ଛତା କରି। ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ, ଗୋପ ସମ୍ପଦ ରଖିଲେ ମୁରାରୀ। ଭଗବାନ ଛତା ଆକାରେ ଗୋବର୍ଦ୍ଧନ ପର୍ବତକୁ ଉତ୍ତୋଳନ କଲେ। ସେଇ ଗୋବର୍ଦ୍ଧନ ପର୍ବତ ତଳରେ ଗୋପୀ ଗୋପାଳ ସମସ୍ତେ ଆଶ୍ରୟ ନେଲେ। ଗୋରୁ ଗାଈ ଛେଳି ମେଣ୍ଢା ଯେତେ ଥିଲେ ସବୁ ଆଶ୍ରୟ ନେଲେ। 7 ଦିନ ବର୍ଷା ହେଲା, ସେମାନଙ୍କର କୌଣସି ଟିକିଏ କ୍ଷତି ହେବାକୁ ପ୍ରଭୁ ଦେଲେନି। ଆରେ ଯାହାକୁ ସହାୟ ଅନନ୍ତ କି କରିପାରେ ବଳବନ୍ତ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ, ଭଗବାନଙ୍କ ସୁଦୃଷ୍ଟିରେ, ଭଗବାନଙ୍କ ଛାୟା ତଳରେ ଆଶ୍ରୟ ନେବାରୁ କାହାରି କିଛି କ୍ଷତି ହେବନି। ତେଣୁ ଇନ୍ଦ୍ର ଜାଣିପାରିଲେ ଛୋଟ ପିଲା ହାତ କାନି ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତ ଉପରକୁ ଉଠେଇଦେଲା। ଇଏ କମ, ଇଏ ସାମାନ୍ୟ ବାଳକ ନୁହଁ। ତେଣୁ ସେ ଇନ୍ଦ୍ରଦେବ ଜାଣିଲେ ଯେ ଇଏ ହେଉଛନ୍ତି ପରମ ବ୍ରହ୍ମ। ତେଣୁ ଇନ୍ଦ୍ର ହାରିଗଲେ। ଭଗବାନଙ୍କ ନିକଟରେ ଶରଣାପନ୍ନ ହେଲେ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଏ ଗୋବିନ୍ଦ 3 ଗୋବିନ୍ଦର ପ୍ରଥମ ଭାବ ପ୍ରକାଶ ପାଇଲେ ଆପଣମାନେ ବୁଝିଲେ ଯେ କାହିଁକି ଭଗବାନଙ୍କୁ ଗୋବିନ୍ଦ କୁହାଗଲା। ପ୍ରଥମ ନାମ ଗଲା, ଦ୍ୱିତୀୟରେ ପୁଣି ଗୋବିନ୍ଦ। ଗୋ କହିଲେ କ'ଣ? ଗୋରୁ।
ଗୋରୁ ମାନଙ୍କର ଧୂଳିକି ଦେହରେ ବଳି ହୁଅନ୍ତି ବୋଲି ତାଙ୍କୁ ଗୋପୀମାନେ ଶ୍ରଦ୍ଧାରେ ଡାକନ୍ତି ଗୋବିନ୍ଦ। ଆଉ ଗୋଟିଏ ଗୋବିନ୍ଦ କାହିଁକି? ଯେତେବେଳେ ବସ୍ତା ହରଣ କଲେ ଏ ପ୍ରକୃତରେ ଭଗବାନ କି ନାହିଁ, ବ୍ରହ୍ମା କଣ କଲେ ପ୍ରଭୁଙ୍କୁ ପରୀକ୍ଷା କରିବା ପାଇଁ ଯୋଉ ବୃନ୍ଦାବନରେ ଗୋରୁ ଗାଈ ଛେଳି ମେଣ୍ଢା ଚରୁଥିଲେ, ବ୍ରହ୍ମା ତାଙ୍କ କମଣ୍ଡଳରେ ହରଣ କରି ନେଇ ପଳେଇଲେ। ସଖାମାନଙ୍କ ସହିତ ଖେଳ କସରତରେ ବସିଥିବା ବେଳେ ଭଗବାନ କୃଷ୍ଣ ଦେଖିଲେ ଆଉ କୌଣସି ଗୋରୁ ଗାଈ ନାହାନ୍ତି, ତେଣୁ କରିବେ କଣ? ଭଗବାନ ଜାଣିପାରିଲେ ଯେ ମାୟା କରି ବ୍ରହ୍ମା ଏସବୁ ହରଣ କରି ନେଲା। ତେଣୁ ଭଗବାନ କଣ କଲେ? ନିଜ ଦେହରୁ ଯେତେ ଗୋରୁ ଗାଈ 9 ଲକ୍ଷ ଗୋପଙ୍କ ଘରର ଗୋରୁ ଗାଈ ସମସ୍ତଙ୍କ ଘର ଗୋରୁ ଗାଈକି ସେ ମା ସୃଷ୍ଟି କଲେ। ସୃଷ୍ଟି କଲେ ପୁଣି ଯୋଉପରି ଯାହାର ଯୋଉ ଥିଲା ଧେନୁ ସବୁ ଗୋରୁ ଗାଈ ଛେଳି ମେଣ୍ଢା ଇତ୍ୟାଦି ସୃଷ୍ଟି କରିଗଲା, ସବୁ ଗୁହାଳ କରିଲା। ଇନ୍ଦ୍ର ଦେଖିଲେ ଯୋଉ ମୁଁ ହରଣ କରି ଆଣିଲି, ପୁଣି ଯୋଉ ଗୋରୁ ଗାଈ କି ପୁଣି ସେଇ ଗୋରୁ ଗାଈରେ ସେ ଗୋପପୁରରେ ଚହଳ ପଡୁଛି, ତେଣୁ ବ୍ରହ୍ମା ହାରିଗଲେ। ବ୍ରହ୍ମା ତାଙ୍କୁ ମଧ୍ୟ ଗୋବିନ୍ଦ ନାମ ଦେଇଥିଲେ। ତେଣୁ ବାବୁ ଏଇ 3 ନାମ ସାର୍ଥକ ହେଲା ଭଗବାନ ପାଇଥିଲେ। ଇନ୍ଦ୍ର ଦେଇଥିଲେ ଗୋଟିଏ ନାମ ଗୋବିନ୍ଦ, ଗୋପୀ ମାନେ ଗୋପାଳ ମାନେ ଦେଲେ ନାମ ଗୋବିନ୍ଦ, ଗୋରୁ ଧୂଳି ଦେହରେ ବଳି ହୁଅନ୍ତି ବୋଲି ବ୍ରହ୍ମା ହାରି ଯାଇ ମଧ୍ୟ ନାମ ଦେଇଥିଲେ ଗୋବିନ୍ଦ। ଗୋବିନ୍ଦ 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 ଏ ତ ଗଲା। ଦ୍ୱିତୀୟ ପାଦରେ ଲେଖିଲେ ପଦୁ ଗଳୁଛି ମକରନ୍ଦ, ପଦରୁ ମକରନ୍ଦ ଖେଳୁଛି। କହିଲେ ଭଗବାନଙ୍କ ପାଦରୁ କଣ ମକରନ୍ଦ ଖେଳୁଛି? ପାଦରୁ କଣ ଗୋଟେ ନଈ ବହୁଛି? ନାଇଁ ନାଇଁ, ସେ କଥା ନୁହଁ। ୟାର ତାତ୍ତ୍ୱିକ ଅର୍ଥ ହେଲା ଭଗବାନ ଯୋଉ ଗୋବିନ୍ଦ ବୋଲି ଯୋଉ ନାମ ଉଚ୍ଚାରଣ କଲେ ସେହି ପଦ ହଉଛି ଅମୃତମୟ ପଦ। ସେଇ ଅମୃତମୟ ପଦକୁ ପାନ କଲେ କୋଉମାନେ? ନା ଗୋପୀମାନେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେଇ ଗୋବିନ୍ଦ ନାମକୁ ଭଜିବା ପାନ କରି କିମ୍ବା ଆସ୍ୱାଦନ କରି ବ୍ରଜନାରୀ କହିଲେ ଗୋପାଙ୍ଗନା ମାନେ ତରିଗଲେ। ସେମାନେ ପୂର୍ବ ଜନ୍ମରୁ ସେଇ ତପସ୍ୟା କରିଥିଲେ। ଯେତେବେଳେ ତ୍ରେତୟା ଯୁଗରେ ରାମ ଅବତାର ଥିଲେ ଭଗବାନ ପିତୃସତ୍ୟ ପାଳି ବନବାସୀ ହେଲେ, ଦଣ୍ଡକାରଣ୍ୟ ଦେଇ ଗଲା ବେଳେ ବାବୁରେ ଦଣ୍ଡକାରଣ୍ୟ ଦେଇ ଯାଉଛନ୍ତି ରାମ ଲକ୍ଷ୍ମଣ ସୀତା ବନବାସୀ ହୋଇ, ହଜାର ହଜାର ବାବାଜୀ ମାନେ ଆଶ୍ରମ ବାନ୍ଧିଥିଲେ। ଯିବା ବାଟରେ ଦେଖିଲେ ଯେ ରାମଙ୍କର ରୂପକୁ ଦେଖି ବାବାଜୀ ମାନେ ସମସ୍ତେ ଲୋଭ କଲେ। ସେମାନେ ଭାବୁଛନ୍ତି ମନରେ ଯେ ବିଧାତା ଆମକୁ କରନ୍ତା ନାରୀ, କରନ୍ତା ନାରୀ ମୋ କରନ୍ତା ନାରୀ, ବିଧାତା ଆମକୁ କରନ୍ତା ନାରୀ, କରନ୍ତା ନାରୀ, କରନ୍ତା ନାରୀ। ବିଧାତା କହିଲେ ହେ ବ୍ରହ୍ମା, ଆମକୁ ତମେ ନାରୀ କହିଲେ ସ୍ତ୍ରୀ ରୂପ କରିଦିଅ। ବର ହୁଅନ୍ତେ କୋଦଣ୍ଡଧାରୀ, କୋଦଣ୍ଡଧାରୀ ହୋ କୋଦଣ୍ଡଧାରୀ। ଏ ଯୋଉ ପଦଟି ହଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶିକ ବିଳାସରେ ଲେଖିଛନ୍ତି ଯେ ବାବାଜୀ ମାନେ ନିଜ ନିଜ ମନ ଭିତରେ ଚିନ୍ତା କଲେ, ହେ ବିଧାତା, ହେ ବ୍ରହ୍ମା, ଆମକୁ ତମେ ନାରୀ କରିଦିଅ। ତମେ ନାରୀ କରିଦେଲେ ଏଇ ନବଦୁର୍ଗା ଦଳ ଶ୍ୟାମଳବରତୀ ରାମକୁ ଆମେ ବର ରୂପରେ ବରଣ କରିବୁ। ଏ କଥାଟା ଜାଣିପାରିଲେ ପ୍ରଭୁ ଅନ୍ତର୍ଯାମୀ ରାମ। ତେଣୁ ରାମ କହିଲେ ବାବାଜୀ ମାନଙ୍କ ମନବାଞ୍ଛା ପୂରଣ ମୁଁ କରିବି, କିନ୍ତୁ ଏ ଜନ୍ମରେ ହବନି। କାହିଁକି? ମୁଁ ସୀତା ସହିତ ମଧୁସୂଦନରେ ଶପଥ କରିଛି, ସୀତା ବ୍ୟତୀତ ଅନ୍ୟ ନାରୀର ଅଙ୍ଗ ସ୍ପର୍ଶ କରିବିନି। ତେଣୁ ସେମାନଙ୍କୁ ପ୍ରଭୁ ରାମ ଆଶୀର୍ବାଦ କଲେ ବାବାଜୀ ମାନଙ୍କୁ ଯେ ତୁମ ମାନଙ୍କର ଇଚ୍ଛା ମୁଁ ପୂରଣ କରିବି, କିନ୍ତୁ ଏ ଜନ୍ମରେ ନାହିଁ। ଏ ତ୍ରେତୟା ଯୁଗ ଦ୍ୱାପର ଯୁଗ ହବ। ଦ୍ୱାପର ଯୁଗରେ ବଲ୍ଲଭୀ ତୁମେ ହୋଇବ ଗୋପରେ, ବଲ୍ଲଭୀ ତୁମେ ହୋଇବ ଗୋପରେ। ବ୍ରଜେ ରହିବୁ ଆମ୍ଭେ କଂସନରେ, ବ୍ରଜେ ରହିବୁ ଆମ୍ଭେ କଂସପରେ। ବ୍ରଜେ ବଲ୍ଲଭୀ କହିଲେ ଗୋପୀ ହୋଇ ସମସ୍ତେ ଜଣେ ଜଣେ ବାବାଜୀ ମାନେ ଜନ୍ମ ନବ। କୋଉଠି? ନା ଗୋପପୁରରେ। ବ୍ରଜେ ରହିବୁ ଆମ୍ଭେ କଂସନରେ, ସେଇ ଗୋପନଗରରେ କଂସକୁ ଭୟ କରି ମୁଁ ଯାଇ ଆତ୍ମଗୋପନ କରିବି। ସେହି ବେଳରେ ବୃନ୍ଦାବନରେ ହେବ ନାବ, ବୃନ୍ଦାବନରେ ହେବ ରସ କେଳି, ବୃନ୍ଦାବନରେ ହେବ ରସ କେଳି। ବଲ୍ଲଭୀ ଏକାଏ ଦେହେ ମୈଥିଳୀ, ବଲ୍ଲଭୀ ଏକାଏ ଦେହେ ମୈଥିଳୀ। କହିଲେ ବୃନ୍ଦାବନରେ ତମ ସହିତ ମୁଁ ରାସ କେଳି କରିବି, କିନ୍ତୁ ଏ
सीता मोर केवल स्त्री अन्य स्त्री मु स्पर्श कर पारिबिनी तुम इच्छा करिछ मते स्वामी रूपे पाइबा पई द्वापर युगरे तुमे मते स्वामी रूपे पाइबो तेणु वही भी गोपीनाथ कुरे गोपीनाथ नाम कुरे वही आउ बोल चंद्रवधी गले ताकू वही गोपीनाथ नाम कुरे वही बाबू माने भगवान मिले द्वापर युगरे मुझे जन्म नेबी मोर पिता माता थिले नंद यशोदा सेते बेले मु तुम सहित केड़ी करिबी मते समस्त गोपीनाथ गोपीकर नाथ नाथ बोले स्वामी तेणु गोपीकर नाथ होइजिबे मते समस्त गोपीनाथ कहिबे ए कथाटा भंज पूर्वरु लेख कले तेणु गोपी माने समस्ते जड़े जड़े पूर्व जन्म तपस्या कर पर जुगे नारी होई भगवान सानिध्य लाभ कर गोपनगर समस्ते जड़े जड़े गोपी हो जन्म नहीं तेणु से गोपी माने भगवान को जो तपस्या करथिले बोली ध्यान करथिले बोली से माने स्वामी ऊपर प्रभुकर अंग संग पाइले तेणु ब्रजे से नाम को धरी ब्रजे तरिले गोपनारी माने से भगवान नाम को धरी तरिले से जगन्नाथ दास कहले जे से ब्रज नारी कपरे मन थाउ निरंतर से ब्रज नारी से गोपी मानक पादरे मोर नाम मन थाउ जगन्नाथ दास कहीं कहले भगवान को पादरे नाम थाउ गोपी मानक कहीं कहले ना भगत भगवान दुई बुझिले भिन्ना भिन्न नाही बुझिले भिन्ना भिन्न नाही बुझिले भिन्ना भिन्न नाही भक्त को भगवान निज पाखरे स्थान देइछन भक्त जोठी ना भगवान सेठी भगत सेठी भगवान भागवत जगन्नाथ दास लिखिले भगत भगवान कहले भगत अटे मोर मित्र जगत करई पवित्र तेणु भगत भगवान दुई बुझिले भिन्ना भिन्न ना तेणु भक्त को पाइले भगवान को पाइब से जगन्नाथ दास भक्त गोपी मान पादरे शरण नेले कहले से ब्रज नारी पयरे मन ये मन मो निरंतर थाउ निरंतर थाउ कृष्ण बोली जीव जाऊ कृष्ण बोली जीव जाऊ बोली जीव जाऊ हा कृष्ण बोली जीव जाऊ नम निरंतर थाऊ निरंतर थाऊ हा कृष्ण बोली जीव जाऊ बोलानंद एपरी भगवान निकट मन निवेश कले ए जगतरु ए पाप पंकरु ए कली कलुष समाज आम सहजरे उद्धार पाई परिबा तेणु कलिजुगरे नाम हेउछि मूल भगवान नाम हेउछि मुक्तिर पसरा कल नास्तेव नास्तेव गतिर अन्यथा हरे नाम केवलम कलह नास्तेव नास्तेव गतिर अन्यथा बाबुरे भगवान नाम को नेले कलिजुगरे उद्धार पाइबा तेणु ए पाप पंकर उद्धार पाइबा को हेले से होउछंती एकामर कर्णधार से आमर नामिक ए जगत उद्धार कर दे पारिबे बाबू आज एतिकरे आमर भगवान को विषय कथबार्ता आज रहिला आगामी अध्याय पुणी किछि आमे आलोचना करिया भगवान को विषय एबे भगवान को नाम स्मरण करी कथा को आमे शेष करना हरे कृष्ण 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 हरे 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 कृष्ण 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 हरे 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 राम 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 हरे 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 राम हरे हरे कृष्ण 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 हरे हरे सर्वे भवन्तु सुखिनः
सर्वे सन्तु निरामया सर्वे भद्राणि पश्यन्तु मा कश्चित् दुःखभाग् भवेत्। ओम शांति शांति ओम शांति सर्वारिष्ट सुशांति भवतु। बोलो आनंद एक बार।